ଫାଇଲିନ ପରେ ଏବେ ଆସୁଛି ହୁଡ୍ହୁଡ୍। ଆଣ୍ଡାମାନ ସାଗରରୁ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ବାତ୍ୟାର ରୂପ ନେଇଛି। ଆଗରୁ ତାହା ବିଶାଖପାଟନମ୍ ଏବଂ ଗୋପାଳପୁର ମଧ୍ୟ ଦେଇ ଯିବାର ସମ୍ଭାବନା ଥିବାବେଳେ ଏବେ ତାର ଦିଗ ପରିବର୍ତ୍ତନ ହୋଇଛି। ଏହା ବିଶାଖପାଟନମ୍ ଛୁଇଁ ଯିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ଆସନ୍ତା 11 ତାରିଖ ସୁଦ୍ଧା ମୁଷଳ ଧରଣର ବର୍ଷା ହେବା ସହ 80-90 ସ୍ପିଡ୍ରେ ପବନ ବହିବାର ସମ୍ଭାବନା ରହିଛି। 12 ତାରିଖକୁ ଏହା ଓଡ଼ିଶା ଛୁଇଁବ। ଓଡ଼ିଶାକୁ ବିପଦ ନଥିଲେ ମଧ୍ୟ ମୁଷଳ ବର୍ଷା ସାଙ୍ଗକୁ ପବନ ବହିବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁ ହୁଡ଼ହୁଡ଼ ଥିଲା ସେଟା ଘନୀଭୂତ ହୋଇକି ଆପଣଙ୍କୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଉଛି। ସେଟା 8:30 ବେଳେ ଆପଣଙ୍କୁ 750 କିଲୋମିଟର ଦକ୍ଷିଣ ପୂର୍ବ ଗୋପାଳପୁରକୁ 750 କିଲୋମିଟର ଦକ୍ଷିଣ ପୂର୍ବରେ ଥିଲା। ତାପରେ ସେଇଟା ଆପଣଙ୍କୁ ପୁନଃ ଘନୀଭୂତ ହୋଇକି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ। ସେଟା ଆପଣଙ୍କୁ 24 ଆୱାର୍ସ ଭିତରେ ହେବା ଚାନ୍ସ ଅଛି। ତାପରେ ସେଇଟା ଆପଣଙ୍କୁ ବିଶାଖାପଟନମ୍ ପାଖାପାଖି ଏରିଆରେ ଆପଣଙ୍କୁ 12 ତାରିଖ ଫୋର୍ନୁନେ କ୍ରସ୍ କରିବା ସମ୍ଭାବନା ଅଛି। ସେ 11 ତାରିଖରୁ ପୁରା ଓଡ଼ିଶାରେ ଆପଣଙ୍କୁ ଅଧିକ ବର୍ଷାପାତ ହେବା ଚାନ୍ସ ଅଛି। ଭେରି ହେଭି ରେନ୍ଫଲ୍ ହେବା ଚାନ୍ସ ଅଛି। ଆପଣଙ୍କୁ 11-12 ଅଧିକ ବର୍ଷା ହେବ। ତାପରେ ଫିସରମେନ୍ ମାନଙ୍କୁ ସମୁଦ୍ରରେ ନା ଯିବା ପାଇଁ କୁହାହେଉଛି, ବାରଣ କରାହେଉଛି। ଆଉ ଯେଉଁମାନେ ଡିପ୍ ସମୁଦ୍ରରେ ଅଛନ୍ତି ତାର ଇମିଡ଼ିଏଟଲି କୋଷ୍ଟେ ଆସିବା ପାଇଁ କୁହାହେଉଛି। ସାଉଥ ଓଡ଼ିଶା ଯେ ଟାଇମ୍ ଲ୍ୟାଣ୍ଡଫଲ୍ ହେବ ସେ ଟାଇମ୍ ଆପଣଙ୍କୁ ସାଉଥ ଓଡ଼ିଶାରେ ପବନ କି ଗତି 80-90 କିଲୋମିଟର ପର ଆୱାର ରହିବା ସମ୍ଭାବନା ଅଛି। ସେ ଟାଇମ୍ ଅଧିକ ରହିବ, ତାପରେ ଟିକେ ଟିକେ ୱିଣ୍ଡ ସ୍ପିଡ୍ କମ ହେବ। 12 ତାରିଖକୁ ଏହା ଓଡ଼ିଶା ଛୁଇଁବ। ଓଡ଼ିଶାକୁ ବିପଦ ନଥିଲେ ମଧ୍ୟ ମୁଷଳ ବର୍ଷା ସାଙ୍ଗକୁ ପବନ ବହିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।